ରିଲି ଦେଖିବାକୁ ମିଳିଛି ମଜାଦାର ସିନ୍। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ସୁହାନୀଙ୍କ ପ୍ରେମରେ ଆର୍ଯ୍ୟନ ପଡ଼ିସାରିଛନ୍ତି, ଆଉ ସେ ଏନି ମୋମେଣ୍ଟ କେବଳ ସୁହାନୀଙ୍କ କଥା ହିଁ ଭାବନ୍ତି। ଏପଟେ ସୁହାନୀ ମଧ୍ୟ ଆର୍ଯ୍ୟନକୁ ବହୁତ ଭଲ ପାଉଛି, ଆପଣ ଏ କଥା ଜାଣିଥିବେ। କିନ୍ତୁ ମଜାଦାର କଥା ଏହା କି ଯେତେବେଳେ ସୁହାନୀକୁ ଛାଡ଼ି ଆର୍ଯ୍ୟନ ଅଫିସିଆଲ କାମରେ ବାହାରକୁ ଯାଇଥିବେ, ସେ ସମୟରେ ସେ ଏକ ରେଷ୍ଟୁରାଣ୍ଟକୁ ଯାଇଥିବେ, ଆଉ ଯେଉଁଥିରେ କି ସେ ଏକ ଟେବୁଲରେ ବସିଥିବେ, ଆଉ ଏପଟେ ଗୋଟେ ଝିଅ ଦେଖି ଆର୍ଯ୍ୟନଙ୍କ ଉପରେ ଫିଦା ଯାଇଥିବ। ଆଉ ସେ ବୁଝିନେବ ଯେ ଏ ପୁଅକୁ ଯେତିକି ହ୍ୟାଣ୍ଡସମ୍ ଅଛି ଆଉ ଯେତିକି ଲାଗୁଛି, ଏ ପୁଅ ଏକ ପଇସାବାଲା କୋଟିପତି ପୁଅ, ଆଉ ଆକୁ ଯଦି ମୁଁ ପଟେଇ ଦିଏ ତାହେଲେ ମୋ ଲାଇଫ୍ ଜିଘା ହେଲା। ଆଉ ଏମିତି ଭାବି ସେ ୱେଟର୍କୁ ଡାକି କହିବ, ୱେଟର୍ ଏକ ଜୁସ୍ ଗ୍ଲାସ୍ ନିଅ, ଆଉ ସେ ସାର୍ଙ୍କୁ ଦେଇଦେବ, ଆଉ କହିଦେବ ଯେ ସେ ଟେବୁଲର ମ୍ୟାଡ଼ାମ୍ ଆପଣଙ୍କୁ ଦେଇଛନ୍ତି। ଆଉ ଏକଥା ଶୁଣିଲା ପରେ ୱେଟର୍ ମଧ୍ୟ ନେଇକିନା ସେ ଏକ ଜୁସ୍ ଗିଲାକୁ ଆର୍ଯ୍ୟନକୁ ଦେଇଦିଅନ୍ତି, ଆଉ କୁହନ୍ତି, ସାର୍ ଆପଣଙ୍କ ପାଇଁ ଏ ଜୁସ୍ ଗ୍ଲାସ୍ଟି ସେ ମ୍ୟାଡ଼ାମ୍ ପଠାଇଛନ୍ତି। ଆଉ ଏପଟେ ସେ ଝିଅକୁ ଦେଖିଲା ପରେ ସେ ଝିଅ ଦୂରରେ ଖାଇବ, ହାଇ ହ୍ୟାଣ୍ଡସମ୍, ତାପରେ ସେ ସ୍ମାଇଲ୍ ଦେବା ମାତ୍ରକେ ସାଙ୍ଗେ ସାଙ୍ଗେ ସେ ଆର୍ଯ୍ୟନଙ୍କ ପାଖକୁ ଆସିଯାଆନ୍ତି, ଆଉ କୁହନ୍ତି ଯେ ହାଇ ହ୍ୟାଣ୍ଡସମ୍। ତାପରେ ଆର୍ଯ୍ୟନ କୁହନ୍ତି ହ୍ୟାଲୋ। ତାପରେ ଆର୍ଯ୍ୟନଙ୍କ କଥା ଶୁଣିଲା ପରେ ସେ ଝିଅ କୁହନ୍ତି ଯେ ଲାଗୁଛି ତୁମେ ବହୁତ କୋଟିପତି ବାଲା, ଆଉ ଏ ସହରକୁ ନୂଆ ଆସିଛ, ରିଚ୍ ଫ୍ୟାମିଲି, କ'ଣ ତୁମ ନାଁ କ'ଣ? ତାପରେ ସେ କୁହନ୍ତି ଯେ ମୋ ନାଁ ହେଉଛି ଆର୍ଯ୍ୟନ, ଆଉ ଗୋଟେ କଥା ହେଲା ମୁଁ ଏ ସହରରେ ଏକଦମ୍ ନୂଆ, ଆଉ ଏ କଥା ତୁମେ କେମିତି ବୁଝିନେଲ? ତାପରେ ସେ ଝିଅ ଜଣକ କହିବ ଯେ ଲାଗୁଛି ତୁମେ ମୋତେ ପ୍ରେମରେ ପଡ଼ିଛ। ଆଉ ଏକଥା ଶୁଣିଲା ପରେ ଆର୍ଯ୍ୟନ କୁହନ୍ତି ଯେ ହଁ ମୋତେ ପ୍ରେମ ହୋଇସାରିଛି, ଆଉ ସିଏ ହେଉଛି ମୋ ସ୍ତ୍ରୀ। ତାପରେ ଆର୍ଯ୍ୟନ ସୁହାନୀଙ୍କ ଫଟୋ କାଢ଼ି ମୋବାଇଲରେ ଦେଖାଇ କୁହନ୍ତି ଯେ ଇଏ ହେଉଛି ମୋ ସୁହାନୀ। ଆଉ ଏକଥା ଶୁଣିଲା ପରେ ସେ ଝିଅ ପୁରା ରାଗିବାର ଲାଗିଯାନ୍ତି, କାରଣ ସେ ଭାବିଥିଲା କି ଆକୁ ପଟେଇଲେ କିଛି ଟଙ୍କା ମିଳିଯିବ, ଆଉ ଆପରେ ଆର୍ଯ୍ୟନ ସୁହାନୀଙ୍କ ବିଷୟରେ ଗୁଣଗାନମା ଗାଉଥିବେ, ଆଉ କହୁଥିବ ଯେ ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆଉ ସେ ବହୁତ ଭଲ, ଆଉ ଏତେ ସେ କହିବେ ଯେ ସେ ଶେଷରେ ସେ ଝିଅ ବିରକ୍ତ ହୋଇଯିବେ, ଆଉ କହିବେ ଷ୍ଟପ୍ ଇଟ୍, ତୁମେ ଗୋଟେ ମ୍ୟାରିଡ଼, ମୁଁ ଭାବିଥିଲି ତୁମେ ଅନ୍ମ୍ୟାରିଡ଼, ତୁମକୁ ପଟେଇଲେ କିଛି ଟଙ୍କା ମିଳିଯିବ, କିନ୍ତୁ ତୁମେ ଏତେ ଏତେ କଥା କହୁଛ, ମୁଁ କ'ଣ କହିବି? ଏତେ ଲଭର ଦେଖିଛି, ଏତେ ହଜବେଣ୍ଡ ଦେଖିଛି, କିନ୍ତୁ ତୁମ ପରି ହଜବେଣ୍ଡ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ବାପରେ। ଏମିତି କହି ସେଠାରୁ ଚାଲିଯାଆନ୍ତି, ଆଉ ଆର୍ଯ୍ୟନ ସୁହାନୀଙ୍କ କଥା ଭାବି ପୁଣି ହସିବାରେ ଲାଗନ୍ତି।